ଜୟ ଜଗନ୍ନାଥ, ନିହାରିକା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଇ ଦେଖନ୍ତୁ, ଆଜି ମୁଁ ଛେନାରୁ ଭୁଜିଆ ତିଆରି କରିଛି। ଆପଣମାନେ ଏଇ ଛେନା ଭୁଜିଆ ଯଦି ଥରେ ଖାଇବେ, ତେବେ ପନିର ତରକାରୀ ବି ଫିକା ଲାଗିବ। ପନିର ଚିଲି କୁହନ୍ତୁ ବା ପନିର ଗ୍ରେଭି କୁହନ୍ତୁ, କିଛି ବି ଆଉ ଭଲ ଲାଗିବନି, କେବଳ ଛେନା ଭୁଜିଆ ହିଁ ଖାଇବା ପାଇଁ ଇଚ୍ଛା ହେବ। ତେବେ ଆସନ୍ତୁ, ଏହିପରି ପ୍ରୋସେସ୍ରେ କେମିତି କରିବା ଛେନା ଭୁଜିଆ ଜାଣିନେବା। ସେଥିପାଇଁ ମୁଁ 1 ଲିଟର କ୍ଷୀର ନେଇଛି। ଘରେ ତିଆରି କରିବା ଛେନା, ମାର୍କେଟରୁ ଆଣିବାନି। ସେଥିରେ ଗୋଟେ ଲେମ୍ବୁ ଚୁପୁଡ଼ି ଦେବା ଦୁଇ ଫାଳ କରିକି। ଦେଖନ୍ତୁ, ଏବେ ଆମର କ୍ଷୀର ଛେନା ଛିଡ଼ିବା ଆରମ୍ଭ କରିଦେଲାନି। ଏଇ ଛେନା ଆମର ଏବେ ହେଇଗଲାଣି। ତାକୁ ଟିକେ 10 ମିନିଟ୍ ଫୁଟେଇ ନେବା। ସାଙ୍ଗେ ସାଙ୍ଗେ କାଢ଼ିଦେଲେ ତାହା ଟିକେ ନରମ ହେବ, କିନ୍ତୁ ଯଦି କିଛି ସମୟ ରଖିଦେବା ତେବେ ଟିକେ ଟାଣ ହେବ। ଛେନାଟା ଆମର ଟିକେ ଟାଣ ଟାଣ ହେବ। ଆମେ ଯେହେତୁ ଭୁଜିଆ କରିବା, ପୁରା ନରମ କରିବାନି। ଏବେ 10 ମିନିଟ୍ ପରେ ତାକୁ ଆମେ କାଢ଼ି ଆଣିଲେ। ଏବେ ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ହେଇଯାଇଛି। ତାକୁ ଛେନାକୁ କାଢ଼ି ଆଣିଲେ। ଏବେ ପ୍ରସ୍ତୁତ କରିବା କିପରି ଆରମ୍ଭ ହେବ। ସେଥିପାଇଁ ଦେଖନ୍ତୁ, ମୁଁ ଦୁଇଟି ପିଆଜକୁ କାଟି ନେଇଛି ଛୋଟ ଛୋଟ କରି, ଆଉ ଟମାଟୋ ଗୋଟେ କାଟି ନେଇଛି, ଆଉ କଞ୍ଚା ଲଙ୍କା ଦୁଇ ଚାରିଟା, ଆଉ କ୍ୟାପ୍ସିକମ୍ ନେଇଛି ଗୋଟେ, ଆଉ ଛେନା ନେଇଛି। ଏବେ ଆମେ ଗୋଟେ କରେଇ ବସେଇବା। କରେଇ ଆମର ଗରମ ହେଇଗଲାଣି, ତେଲ ଦେଇଦେଲେ। ବେଶୀ ତେଲ ବି ଦେବାନି। ପନିର ତରକାରୀ କଲେ ବେଶୀ ଯେମିତି ତେଲ ଛାଣିବାକୁ ହୁଏ, ସେମିତି ଦରକାର ନାହିଁ। ଏବେ ଆମେ ଜିରା ଗୋଟେ ଚାମଚ ଦେଇଦେବା, ଆଉ ଯେଉଁ ସିମଲା ମିର୍ଚ କାଟିକି ରଖିଥିଲି, ତାକୁ ଆମେ ତେଲରେ ପକାଇଦେବା। ତାକୁ ଟିକେ ତେଲରେ ଭାଜି ଆଣିବା। ବେଶୀ ଭାଜିବାନି, ଅଳ୍ପ ଭାଜିବା। ଏବେ କଞ୍ଚା ଲଙ୍କା ଯେଉଁ ରଖିଥିଲି ତିନି ଚାରିଟି କାଟିକି, ତାକୁ ପକାଇଦେବା। ଏବେ ପିଆଜ ଯେଉଁ କାଟିକି ରଖିଛି, ଦୁଇଟି ପିଆଜ, ବେଶୀ ଛୋଟ କରିନି କି ବେଶୀ ବଡ଼ କରିନି। ଏବେ ପିଆଜକୁ ପକାଇଦେଲେ। ତାକୁ ବି ଆମେ ତେଲରେ ଭାଜି ନେବା। ବେଶୀ ଭାଜିବାନି, ଖାଲି ଅଳ୍ପ ଅଳ୍ପ ସବୁ ଜିନିଷ ଭାଜିବା। ଆଉ ତାକୁ ଆମେ ଅଳ୍ପରେ ଅଧା ଚାମଚ ମୁଁ ଲୁଣ ଦେଇଦେଲି। ସେଥିପାଇଁ ପିଆଜ ଆଉ ସିମଲା ମିର୍ଚ ମାପର ଆମେ ଅଳ୍ପ ଟିକେ ଲୁଣ ଦେଇଦେଇଛେ। ତାକୁ ଟିକେ ଭଲସେ ନାଡ଼ି ଦେବା। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। କଞ୍ଚା ଲଙ୍କା ତ ଦେଇଛି, ଆଉ ଗୁଣ୍ଡ ଲଙ୍କା ଦେବା ପାଇଁ ପଡ଼ିବନି। ଏବେ ଆମର ଟମାଟୋ ଯେଉଁ କାଟିକି ରଖିଥିଲି, ତାକୁ ପକାଇଦେବା ଚଟାପଟ। ଏବେ ଦେଖନ୍ତୁ, 2 ମିନିଟ୍ରେ କିପରି ଆମର ଭୁଜିଆ ହେଇଯିବ ପ୍ରସ୍ତୁତ। ୟାକୁ ଟିକେ ଭଲ ଭାବରେ ତେଲରେ ଏମିତି ନାଡ଼ି ନାଡ଼ି ଦେବା। ହେଇଗଲାନି। ଏବେ ଆମେ ଛେନାକୁ ପକାଇଦେବା। ବେଶୀ ଆଉ ଭାଜିବାନି। ଏବେ ଶୁଖିଯାଇଛି ଛେନା। ଶୁଖିଲା ଛେନାକୁ ଆମେ ଏବେ ପକାଇଦେବା। ତାକୁ ଭଲ ଭାବରେ ଚାରିଆଡ଼େ ମିଶାଇ ଦେବା, ନାଡ଼ି ଦେବା। ସାଙ୍ଗେ ସାଙ୍ଗେ ଆମର ଏବେ ଛେନା, ଆମର ଛେନା। ଆକୁ ଏବେ ଅଳ୍ପ ଅଳ୍ପ ଆମେ ଭାଜିଦେବା। ହେଇ ଆସିଲାଣି ଦେଖନ୍ତୁ। ତା ସାଙ୍ଗରେ ଆମେ ଛେନା ମାପର ଅଳ୍ପ ଟିକେ ଲୁଣ ଦେଇଦେଲେ। ଆପଣଙ୍କୁ ଯଦି ମୋ ରୋଷେଇ ପସନ୍ଦ ଆସୁଛି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ସେୟାର ନିଶ୍ଚୟ କରିଦିଅନ୍ତୁ। ଛେନା ଭୁଜିଆ ପ୍ରୋସେସ୍ ସମସ୍ତେ ଜାଣିଯିବେ, ତେଣୁକି ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଗୋଟେ ସେୟାର କରିଦିଅନ୍ତୁ। ଏବେ ଆମର ଛେନା ଭୁଜିଆ ପ୍ରସ୍ତୁତ ହେଇଗଲାନି। ବେଶୀ ଭାଜିବା ପାଇଁ ପଡ଼ିବନି, ଅଳ୍ପ ଭାଜିଲେ ଦେଖନ୍ତୁ ହେଇଗଲାନି। ମାର୍କେଟରୁ ନ କିଣିକି ଘରେ ଆମେ ଆରାମସେ ଛେନା ଭୁଜିଆ ତିଆରି କରିବା। ଏବେ ଆମର ଛେନା ଭୁଜିଆ ପୁରା ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ଏବେ ବାଢ଼ିଦେବା ସମସ୍ତଙ୍କୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଖାଇଲେ ବି ସେମିତି ଟେଷ୍ଟ ଲାଗିବ, ଯେପରି ଦେଖା ବି ଯାଉଛି ସେମିତି ଖାଇଲେ ବି ପାଟିକି ବହୁତ ସୁଆଦିଆ ଲାଗିବ। ଆପଣମାନେ ଘରେ କରନ୍ତୁ, ଜାଣିପାରିବେ ଛେନା ଭୁଜିଆର କେତେ ଟେଷ୍ଟ ଲାଗୁଛି। କିଛି କିଛି ବି ଅଛନ୍ତି, ପନିର ଆଣିକି ତାକୁ କରନ୍ତି, କିନ୍ତୁ ପନିର ଆଣିଲେ ଟିକେ ଟାଣ ହେବ। କିନ୍ତୁ ଆମେ ଘରେ ଯଦି ଛେନା ତିଆରି କରିବା, ଏହିପରି ଭାବରେ ନରମ ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।